ଘରେ ବନେଇଛି ମୁଁ ପୁରା ଭୋଜି ଷ୍ଟାଇଲର ପାଏସ୍ ଯୋଉଟାକି ଦେଖିବା ପାଇଁ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଇନଗ୍ରିଡିଏଣ୍ଟସ୍ ମୁଁ କଣ ଏଇଠି ୟୁଜ୍ କରିଛି ବତଉଛି। ଏଇଠି ଟୋଟାଲି ମୁଁ ମିଲ୍କ ମେଡ୍ ୟୁଜ୍ କରିନି। ଗୋଟେ କପ୍ ମୁଁ ପାଏସ୍ ଚାଉଳ ନେଇଛି, ତାକୁ 2ରୁ 3 ଘଣ୍ଟା ଲାଗି ପାଣିରେ ତାକୁ ମୁଁ ବତୁରେଇ ଦେଇଛି। 2ରୁ 3 ଘଣ୍ଟା ପରେ ପାଏସ୍ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ମୁଁ ଚିନିକୁ ନେଇଛି, କାଜୁ, କିସମିସ୍ ଆଉ କିଛି ଡ୍ରାଇ ଫ୍ରୁଟ୍ସ। ପାଏସ୍ ଲାଗି ମୁଁ ଏଇଠି ଗୁଆ ଘିଅ ୟୁଜ୍ କରିଛି, ଯୋଉଟାକି ମୁଁ ନିଜେ ଘରେ ବନେଇଥିଲି। ତ ଗୁଆ ଘିଅରେ ଫ୍ଲେଭରଟା ବହୁତ ଭଲ ଆସିଥାଏ, ସେଥିଲାଗି ମୁଁ ଗୁଆ ଘିଅ ୟୁଜ୍ କରିବାଟା ବେଟର ଭାବିଲି। ଗୁଆ ଘିଅଟା ଟିକେ ହାର୍ଡ ହେଇଯାଇଛି, କାହିଁକି ନା ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି ସେଥିପାଇଁ। ଗୁଆ ଘିଅ ଗରମ ହେଇ ସାରିଲା ପରେ ଆମେ ରଖିଥିବା କିଛିଟା ଡ୍ରାଇ ଫ୍ରୁଟ୍ସକୁ ଆମେ ଘିଅରେ ପରଫେକ୍ଟଲି ଆମେ ତାକୁ ଭାଜିଦବା। ଧ୍ୟାନ ରଖିବେ ସବୁବେଳେ ଭାଜିଲା ବେଳେ କାଜୁ ଆଉ କିସମିସକୁ ଏକା ସାଙ୍ଗରେ ପକେଇବେନି, ନହେଲେ କିସମିସ ଜଲ୍ଦି ସେ ଭାଜି ହେଇଯିବ, ପୋଡ଼ିଯିବ କାଜୁ ଅପେକ୍ଷା। କାଜୁ ଭାଜିବା ଲାଗି ଟିକେ ଟାଇମ୍ ନେଇଥାଏ। କାଜୁ ଆଉ କିସମିସ ଆମର ଏଠି ଭାଜି ହେଇଗଲାଣି, ତାକୁ ଆମେ କାଢି ଆଣିବା ଗୋଟେ ଜାଗାକୁ। କାଜୁ ଆଉ କିସମିସକୁ ପାଏସ୍ ଲାଗି ସବୁବେଳେ ହାଲକା ଭଜାଯାଏ, ନହେଲେ ସେ ପୋଡ଼ିଗଲେ ବହୁତ ପିତା ଲାଗିବାର ସମ୍ଭାବନା ଥାଏ। କାଜୁ ଆଉ କିସମିସକୁ ଭାଜିକି ବାହାର କରି ସାରିଲା ପରେ ଯୋଉ ବଳିଥିବ ଘିଅରେ ଆମେ ସେଇଥିରେ 1 ଚାମଚ ଚିନି ଆଡ୍ କରିବା। ଯଦି ଘିଅ ନ ରହିଛି ଆଉ ଟିକେ ଘିଅ ଆଡ୍ କରିପାରିବେ। ଚିନି ଆଡ୍ କରିବା, ତାକୁ ଚିନିକୁ ହାଲକା ଭାଜି ସାରିଲା ପରେ ତାର କଲର ଆସିଯିବ। ଦେନ୍ କଲର ଆସି ସାରିଲା ପରେ ଆମେ ବାହାର କରିକି ରଖିଥିବା ଯୋଉ ଆମର ପାଏସ୍ ଚାଉଳ ସେଇଥିରେ ଆମେ ଦେଇକି କିଛି ସମୟ ଭାଜି ସାରିଲା ପରେ କ୍ଷୀରକୁ ଗରମ କରିକି ରଖିଥିବା। ଦେନ୍ କ୍ଷୀରକୁ ଆମେ ସେଇଥିରେ ଆଡ୍ କରିବା। ଆଡ୍ ହେଇ ସାରିଲା ପରେ ପାଏସଟା ଫୁଟିବା ପାଇଁ ଆମେ କିଛି ଟାଇମ୍ ଛାଡ଼ିଦବା। ଯୋଉଟାକି ମୁଁ ଏଇଥିରେ ମିଲ୍କ ମେଡ୍ ତ ୟୁଜ୍ କରିନି, ବଟ୍ ପାଏସଟା ଟିକେ ମୋଟା ହବା ଲାଗି ମୁଁ ଏଇଠି ଅମୁଲର ବ୍ୟବହାର କରିଛି। ମିଲ୍କ ମେଡ୍ ଯଦି ଘରେ ଏଭେଲେବୁଲ୍ ଅଛି ତାହେଲେ ମିଲ୍କ ମେଡ୍ ୟୁଜ୍ କରନ୍ତୁ। ମିଲ୍କ ମେଡ୍ ଯଦି ନାହିଁ ତାହେଲେ ଅମୁଲ ବି ୟୁଜ୍ କରିପାରିବେ। ଅମୁଲର ଟେଷ୍ଟ କିଛି ଖରାପ ଆସିବନି, ସେଇ ସେମ୍ ଟେଷ୍ଟ ଆସିବ। ଖାଇବା ଲାଗି ବହୁତ ଟେଷ୍ଟି ବି ଲାଗିବ। ମୁଁ ସବୁବେଳେ ଚେଷ୍ଟା କରେ ଘରେ ଥିବା ସାମଗ୍ରୀରେ ହିଁ ବନେଇବା ପାଇଁ। ଏକ୍ସଟ୍ରା ସାମାନ କିଣିକି ଆଣିକି ବନେଇବା ଲାଗି ମତେ ଟିକେ ଭଲ ଲାଗେନି, ତ ମୁଁ କିଣିକି ଆଣେନି। ଗୋଳେଇକି ରଖିଥିବା ଅମୁଲକୁ ଆମେ ଏଇଥିରେ ଏଡ୍ କରିଦେବା। ପାଏସଟା ଫୁଟି ସାରିଲା ପରେ ତାପରେ ଆମେ ତାକୁ କିଛି ଟାଇମ୍ ଛାଡ଼ିଦବା। ଆମର ଚାଉଳଟା ବି ସିଝିବାର ଅଛି। ଚାଉଳ ସିଝିଗଲା ପରେ ଆମେ ବାହାର କରିକି ରଖିଥିବା ଯୋଉ ଭାଜିଲା ଡ୍ରାଇ ଫ୍ରୁଟ୍ସକୁ ଆମେ ସେଇଥିରେ ଏଡ୍ କରିବା। ପାଏସ ଆମର ହେଇଗଲାଣି ରେଡି। ଲାଷ୍ଟରେ ଏଡ୍ କରିବା ଆମେ ଚିନି। ପରଫେକ୍ଟଲି ପାଏସଟା ଆମର ହେଇଯାଇଛି ରେଡି। ବିଲକୁଲ ପୁରା ଭୋଜି ଷ୍ଟାଇଲର ପାଏସ ଭଳିଆ ଦିଶୁଛି ଆଉ ଖାଇବା ଲାଗି ବହୁତ ଟେଷ୍ଟି ସ୍ୱାଦିଷ୍ଟ ବି ଲାଗିବ ଜଣାପଡୁଛି। ପାଏସ ବହୁତ ଗରମ ଅଛି, ସେଥିଲାଗି ତାକୁ ମୁଁ ପ୍ଲେଟରେ ବାହାର କରିଦେଇଛି କିଛି ଟାଇମ୍ ଲାଗି ଥଣ୍ଡା ହେବା ପାଇଁ। କାହିଁକି ନା ଗରମ ଅପେକ୍ଷା ଥଣ୍ଡା ପାଏସ ଖାଇବା ପାଇଁ ମତେ ବେଶୀ ଭଲ ଲାଗିଥାଏ। ପାଏସଟା ଯେତେ ଥଣ୍ଡା ହବ ତାର ଟେଷ୍ଟ ସେତିକି ଅଧିକା ବଢିଥାଏ। ବନେଇବା ଲାଗି ସବୁବେଳେ ଚାଉଳକୁ ମେଜରମେଣ୍ଟ କରିକି ନେବେ, କାହିଁକି ନା 1 କପ୍ ଚାଉଳରେ ମୋର ପୁରା 750 ml ର କ୍ଷୀର ଏଇଠି ୟୁଜ୍ ହେଇଛି। ଧନ୍ୟବାଦ।